এটা খাইদেବୁ ତ ଆମେ ଆଉ ମେଡ଼ିସିନ ଖାଇବୁନି କି ପୁଟିକା ଖାଇବୁନି। ତାଳ ଫାନ୍ତାଳ ମଣ୍ଡା କି ଜିନିଷଟା এটা କାଇ କାଇ ଜଙ୍ଗଲ କାଇ କୁରକୁଟି କୁରକୁଟି ଏଟା ଖାଇଲେ କ'ଣ ହବ ଏଇ ଜିନିଷଟା? ଏ ଜିନିଷରେ ଥଣ୍ଡା ଖାସ ଆଉ କମ୍ଫ ସବୁ ଛାଡ଼ିଦେବ। ଆଉ କ'ଣ ହବ ଖାଇଲେ? ଆଉ କ'ଣ ହବ ଆଉ ଏଇ ତ ଜିନିଷ ମେଡ଼ିସିନ ଅଛି ଏଇଟା କାଶ ଫାସ ସବୁ ଛାଡ଼ିବ ଛାଡ଼ିଯିବ ସେଟା। ଯେଉଁ କାଇ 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 କି କୁରକୁଟି କୁରକୁଟି କାଇ କୁରକୁଟି କୁହନ୍ତି ଆମେ ତ କହୁଛୁ ଆଦିବାସୀ ଏଟା କାଇ। ଆଚ୍ଛା ଆଦିବାସୀ ଲୋକ କାଇ କୁହନ୍ତି କୁରକୁଟି କୁହନ୍ତି କୁରକୁଟି କୁହନ୍ତି ଆଦିବାସୀ ଲୋକ କୁରକୁଟି କୁହନ୍ତି। ଆମେ ଓଡ଼ିଆ ଆଦିବାସୀ ଅଛୁ ଏଟାକୁ କିନ୍ତୁ କୁହନ୍ତୁ କାଇ। ଶୁଦ୍ଧ ଓଡ଼ିଆରେ କୁହାଯାଏ କାଇ। କାଇ ଇଏ ଖାଇଲେ ସବୁ କାମ ଆଜ୍ଞା ଯନ୍ତ୍ର ମନ୍ତ୍ର ସବୁ କାମ କରିବ। ଆଚ୍ଛା ଆଚ୍ଛା ମେଡ଼ିସିନ ଭଳିଆ ଆଚ୍ଛା ଆଚ୍ଛା ଟିକେ ନରମ ହେଇଥିବ ଟିକେ ଆପଣଙ୍କର ନରମ ଏଇଟା ଆଉ ଅଛି ଆଉ ଖାଇକି ଦିନେ ଦେଖନ୍ତୁ ଆଜ୍ଞା। ଆଜ୍ଞା ନା ଆଜି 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 ମୁଁ ଖାଇମି ମୋତେ ମିଳିବ ତ ଏଇଠୁ ଖାଇଦେ। ହଁ ମିଳିବ ଯେ ବେଶୀ କହିବନି କାହାକୁ। ନା ନା କହିବୁନି କଇରା ଖାଉଛନ୍ତି ବୋଲି ନା ନା କହିବୁନି। ଆମକୁ ଭଲ ଲାଗିଲା ଆମେ ଖାଉଛୁ ଗେଣ୍ଡା ଖାଉ ଆମେ ଶାମୁକା ଖାଉ ଆଚ୍ଛା ଆଚ୍ଛା କଚମୁ ଖାଉ ଆଚ୍ଛା କୁଚିଆ ଖାଉ ଆଚ୍ଛା ଆଚ୍ଛା ଗୁଧି ଖାଉ ଆଚ୍ଛା ଆଚ୍ଛା ଏ ଜିନିଷ ସିଷ୍ଟମ ଆମ ଆଦିବାସୀ ସବୁ ଖାଉ। ହେଉଛି ଜିନିଷ ସବୁ ଇଏ ସବୁ ମାଟି ଭିତରେ ଗୁଧି ଆଚ୍ଛା ଆଚ୍ଛା ହଁ ତାକୁ ପିଟିବୁ କଷିକି ଭାଗ ଖୋଜିବୁ ସମସ୍ତେ ନେବୁ ଆଉ ମାଙ୍କଡ଼ ଦେଖିବୁ ତ ବିନ୍ଧି ଦେବୁ ମାଙ୍କଡ଼ ଦେଖି ବିନ୍ଧି ଦେବି ବିନ୍ଧି ଦେଇକି ତାକୁ ବି ଭାଗ କରିକି ଖାଇବୁ ଭାଗ କରିକି ଖାଇଦିଅ। ଖାଇଦିବୁ। ଆଉ କ'ଣ କ'ଣ ଖାଇଛ? ଗୁଣ୍ଡଚି ଖାଇଛୁ ଗୁଣ୍ଡୁଚି ଖାଇଛ ଆଉ କ'ଣ ଖାଇଛ? ବେଙ୍ଗ ଖାଇଛୁ ବେଙ୍ଗ ଖାଇଛ ମୂଷା ବି ଖାଅ ମୂଷା ବି ଖାଅ। ମୂଷା ମାଂସଟା କେମିତି ଲାଗେ? ସେ କୁଟକୁଟୁ ଲାଗେ ବଢ଼ିଆ ଲାଗେ କୁଟକୁଟି ଲାଗେ। ତମର ଏଟା ରୋଗ ବାଗ ସବୁ ପଳେଇଯିବ। ଆଚ୍ଛା ଆଚ୍ଛା ଆମେ ହେଲା ଆଦିବାସୀ ଆଚ୍ଛା ଆଉ ତମେ କହିଲେ ଏଇଟା ଘୃଣା କରିବ ଏଟା କି ଆମେ ତମ ଆଗରେ କହିଲେ ମାତ୍ର ତମେ ଆମକୁ ଆଉ କି ପାଇଁ ଆଉ ତମେ ଏଟା ସବୁ ଶୁଖା ହେଇଛି ଆଁ ଶୁଖା ହେଇଛି ଭାଲୁ ବି ଖାଅ? ହଁ କଟାସ ବି ଖାଇଦିଅ କଟାସ ବି ଖାଇଦିଅ କୁକୁଡ଼ା ଖାଉଛି କୁକୁଡ଼ା ଖାଉଛି ସେଟା ଖେଦି ଖେଦିକା। ଆଚ୍ଛା ଆଚ୍ଛା ତାକୁ କଟାସକୁ ବି ଖାଇଦିଅ? କଟାସ ବି ଖାଇଦିଅ। ଏଇ ଦେଖ ଏଇ ଜିନିଷଟା ଆମେ ଖାଇବୁ ବୋଲି ନେଉଛୁ। ଆଚ୍ଛା ତାକୁ ରଖିଦ ଧୋଳି ଧୋଳି ତାକୁ ଧୋଇବୁ ନା ସେମିତି ଫ୍ରାଏ କରିଦେ ନା। ହଁ ଧଳା ଧଳା ଗୁଡ଼ା ଆଗରେ ପଳେଇ ଯାଉଛନ୍ତି ବାସନ ଉଠେଇ ଦେଇଥାନ୍ତ ଖରିକି ଦେଇକି ଏଠି ଛାଇରେ ଢାଳିବୁ ନା ସେଇଠି ଦେଖନି ଏତିକି ନା ଏତିକି ନା ଦେଖନି କେତେ ଲାଗିବ ହେଇଯିବ। ଆଉ ବଞ୍ଚିଛୁ ଭଲ ଲୁଣ ଆମ୍ବିଳା ଦେଶଟା କଟିଯିବ ଆଉ ଟିକେ ଖାଇବ କି ଖାଇବ ଏଗୁଳିଆ ଯେ ସେତିକି ହେଇଯିବ। ଲଙ୍କା ଟିକେ ହାଲକା ଟେଷ୍ଟଟା ଅଲଗା ଲୁଣ ହଳଦୀ ତେଲ ଲଙ୍କା
ପତ୍ର ପୋଡ଼ା ହଁ କହ ପତ୍ର ପୋଡ଼ା ବା ପତ୍ର ପୋଡ଼ା ହଁ ୟା ପରେ ନିଆଁକୁ ଇଏ ଯିବ ହଁ ୟାପରେ ନିଆଯିବ ନିଆଁକୁ ଯିବ ହଁ ଠିକ୍ ଅଛି ଆସ ଧରି ମୁଁ ଆଜି ଟିକେ ପତ୍ର ପୋଡ଼ା କାଇ ଖାଇଦେବା ହଉ ଜଙ୍ଗଲ ଜାଗା ଅଛି ଭଲ ପାଉନ ଗୋଟେ କହିଦେ ପତ୍ର ପୋଡ଼ା ଆରମ୍ଭ ହେଲା ବୋଧେ ହଁ ପତ୍ର ପୋଡ଼ା ଆରମ୍ଭ ହେଲା ଅଗ୍ନି ଷ୍ଟାର୍ଟ ନିଆଁ ଆରମ୍ଭ ବଢ଼ିଆ ଆଣତେ ପଡ଼ିବ ପତ୍ର ପୋଡ଼ା ଆରମ୍ଭ ଅନ୍ନପୂର୍ଣ୍ଣା ଅନ୍ନପୂର୍ଣ୍ଣା ଗଛ ବସିବ କଥା ଦେଖ ଜଳେଇବା ସେଟା ସେଟା ଜଳେଇ ଦେବା ହଁ ସେଟା ନା କାମୁଡ଼ି ଦେଉଛି ଠିକାଟା ବିକିଦେବା ହଁ ଠିକାଟା ସେଟା ଜଳଉଛି ଯେ ତାପରେ ପାଞ୍ଚ ଏମିତି କରିକି ଖାଇବ ସେମିତି ଲାଗିବ ଦେଖିବ ଗୋଟେ এটা ঠিক দেই Hey. Hey. ଗୋଟେ ନେଇ ଜିନିଷଟା ଗୋଟେ ସାଇଡ୍ ହେଇଯାଇଛି ଆଉ ଗୋଟେ ସାଇଡ୍ ହବ ଗୋଟେ ସାଇଡ୍ ପୁରା ଓକେ ପତ୍ର ପୋଡ଼ା କାଇ ରେଡ଼ି ହେଇଗଲା ରେଡ଼ି ହେଇଗଲା ଏଥର ଖିଆ ହବ ଖିଆ ହବ ନା ଟିକେ ବାହାଘର ନିଜ ଗୋଡ଼ରେ ଠିଆ ହେଇପଡ଼ି ତ ଟେଷ୍ଟ କ'ଣ ଜାଣିବା ଖାଇକି ଟିକେ ଦେ ଟେଷ୍ଟ କହିଲା ଆମକୁ ଫାଷ୍ଟ ତମେ ସେଟା ଖାନା ମୁଁ ଖାଇମି ହଁ ଆମେ ମୁଁ ତ କୋଉଦିନ ଖାଇନି ଆଜି ଖାଇଦେବା ଆମେ ସବୁବେଳେ ଖାଉଛୁ ଆଚ୍ଛା ଆଚ୍ଛା ନିଅ କାଟ କାଟ ଦେଖ ହଁ ଆମକୁ ସେଟା ଟିକେ ଦେଉ ନା ଗଞ୍ଜେଇ ଦେଖ ନା ତାଙ୍କୁ ଖାଇବେ ଏଇଠି କଣ ହଁ ସେତିକି ଆଣିଲେ କ'ଣ ପଖାଳ ଭାତ ନାହିଁ ଖାଇଥିଲେ ମୋର ଏଇରା ଖା ଦରକାର ହେଲେ କିଛି ଦରକାର ହେଲେ ମୋ କୁହ ସୁପର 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 ଟିକେ ଆମେ ଭାତରେ ଖାଇବି ନା ଗଲେ ଗ୍ୟାସଟା ପଖାଳ ପଖାଳରେ ଖାଇବି ମଦ ନାହିଁ ଏଠି ଟିକେ ଆମ୍ବିଳା ଲାଗୁଛି ସେଇ ତ ସେଟା ଆମ୍ବିଳା ନେଇକିବ ଆମ୍ବିଳା ଲାଗିବ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର।